ଆସିଷ୍ଟାଣ୍ଟ କଲେକ୍ଟର ସସ୍ମିତା ମିଞ୍ଜ ମୃତ୍ୟୁ ଘଟଣା ପୁଲିସ ହାତରେ ଲାଗିଛି ଭିସେରା ରିପୋର୍ଟ ଭିସେରା ରିପୋର୍ଟ ହସ୍ତଗତ ହେବା ପରେ ପୁଲିସ ପକ୍ଷରୁ ଅଧିକ ତଦନ୍ତ ଆରମ୍ଭ ହୋଇଛି ମୃତ୍ୟୁର କାରଣ ସମ୍ପର୍କରେ ଜାଣିବା ପାଇଁ ପୁଲିସ ପକ୍ଷରୁ ନିରପେକ୍ଷ ଓ ସ୍ୱଚ୍ଛତାର ସହ ତଦନ୍ତ କରାଯାଉଛି ତେବେ ପୁଲିସ ହାତରେ ଲାଗିଛି ଭିସେରା ରିପୋର୍ଟ ଆସିଷ୍ଟାଣ୍ଟ କଲେକ୍ଟର ସସ୍ମିତା ମିଞ୍ଜ ମୃତ୍ୟୁ ଘଟଣାରେ ପୁଲିସ ହାତରେ ଭିସେରା ରିପୋର୍ଟ ଲାଗିଛି ଭିସେରା ରିପୋର୍ଟରେ ନେଇ ପୁଲିସ ଅଧିକ ତଦନ୍ତ ଆରମ୍ଭ କରିଛି ମୃତ୍ୟୁର କାରଣ ସମ୍ପର୍କରେ ଜାଣିବା ପାଇଁ ପୁଲିସ ପକ୍ଷରୁ ନିରପେକ୍ଷ ଓ ସ୍ୱଚ୍ଛତାର ସହ ତଦନ୍ତ କରାଯାଉଛି ଅଧିକ ସୂଚନା ପାଇଁ ଫୋନ୍ଲାଇନ୍ରେ ରହିଛନ୍ତି ଅବନୀ ରଞ୍ଜନ ମହାପାତ୍ର ରାଉରକେଲା ରିପୋର୍ଟର ଅବନୀ କ'ଣ ସୂଚନା ରହୁଛି ଭିସେରା ରିପୋର୍ଟ ଲାଗିଛି ପୁଲିସ ହାତରେ ପୁଲିସର ଏବେ ତଦନ୍ତ କେମିତି ଦେଖୁଛନ୍ତି ଶକ୍ତି ଦେଖନ୍ତୁ ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କାର୍ଯ୍ୟ କରୁଥିବା ଆପଣଙ୍କର ଆସିଷ୍ଟାଣ୍ଟ କଲେକ୍ଟର ସୁସ୍ମିତା ମିଞ୍ଜଙ୍କର ମୃତଦେହ ସେପ୍ଟେମ୍ବର ମାସ 19 ଦିନ ରାଉରକେଲା ସହରର ଯୋଉ ଅଛି ଆପଣ ଟ୍ରାଫିକ୍ ଛକ ନିକଟରେ ସେନ୍ସରୀ ପାର୍କ ପୋଖରୀରୁ ଉଦ୍ଧାର କରାଯାଇଥିଲା ଏବଂ ଉଦ୍ଧାର କଲା ପରେ ଲାଣ୍ଡସାଇଟ୍ ଥାନାରେ ମାମଲା ରୁଜୁ ହୋଇଥିଲା ଏବଂ ପୁଲିସ ଡିଏସ୍ପି ଘଟଣାର ସ୍ୱଚ୍ଛତାର ସହିତ ନିରପେକ୍ଷତାର ସହିତ ତଦନ୍ତ କରୁଛନ୍ତି ଏବଂ ଭିସେରା ରିପୋର୍ଟ ଯାଇଥିଲା ଆପଣଙ୍କର ଆଜି ପୁଲିସ ହସ୍ତଗତ ହେଇଛି ଭୁବନେଶ୍ୱରରୁ ରିପୋର୍ଟ ଆସିଛି ଏବଂ ଭିସେରା ରିପୋର୍ଟ ହସ୍ତଗତ ହେବା ପରେ ପୁଲିସ ପକ୍ଷରୁ ଅଧିକ ତଦନ୍ତ ଆରମ୍ଭ ହେଇଛି କାରଣ ବର୍ତ୍ତମାନ ମୃତଦେହ ବ୍ୟବଚ୍ଛେଦ ରିପୋର୍ଟ ଆସିସାରିଥିଲା ପୁଲିସ ନିକଟକୁ ଏବଂ ସେଥିରେ ଶ୍ୱାସରୁଦ୍ଧ ହେଇକି ମୃତ୍ୟୁ ହେଇଥିବା ରିପୋର୍ଟ ରହିଥିଲା ଏବଂ ଯେହେତୁ ଭିସେରା ରିପୋର୍ଟ ଆସିଯାଇଛି ବର୍ତ୍ତମାନ ପୁଲିସ ତଦନ୍ତର ଦିଗକୁ ତୀବ୍ର କରିଛି ବର୍ତ୍ତମାନ ସ୍ପଷ୍ଟ ହେଇଯିବ ମୃତ୍ୟୁ ପଛର କାରଣ କଣ ରହିଛି ଏବଂ ଏଇ ଘଟଣାରେ ପୁଲିସ ଡିଏସ୍ପି 20 ଜେରା କରିସାରିଲେଣି ଆପଣଙ୍କର ଯେମିତି ଆସିଷ୍ଟାଣ୍ଟ କଲେକ୍ଟରଙ୍କର ସ୍ୱାମୀ କଥା କୁହନ୍ତୁ ତାଙ୍କର ଜଣେ ବନ୍ଧୁଙ୍କ କଥା କୁହନ୍ତୁ ଏବଂ ତାଙ୍କ ପରିବାରର 4 ତାଙ୍କୁ ଜେରା କରାହେଇଛି ଯୋଉ 2 ହୋଟେଲରେ ରହିଥିଲେ ହୋଟେଲ ଅନୁରାଗ ଏବଂ ହୋଟେଲ ରାଧିକା ସେ କର୍ମଚାରୀଙ୍କୁ ମଧ୍ୟ ପୁଲିସ ପକ୍ଷରୁ ଜେରା କରାଯାଇଛି ଏବଂ ଆପଣଙ୍କର ଯୋଉ ଓଲା ଡ୍ରାଇଭର ଧରିକି ଆସିଥିଲେ ଆସିଷ୍ଟାଣ୍ଟ କଲେକ୍ଟରଙ୍କୁ ସେ ଡ୍ରାଇଭର ମଧ୍ୟ ଜେରା କରାଯାଇଛି ଯେମିତି ବିଭିନ୍ନ ଲୋକଙ୍କୁ ଜେରା କରାଯାଇଛି ଏବଂ ଯୋଉ ଆପଣଙ୍କର ଗୁରୁଣ୍ଡିଆ ସିଡିପିଓ କଥା କୁହନ୍ତୁ ବିଡିଓଙ୍କ କଥା କୁହନ୍ତୁ ଯୋଉ ଆସିଥିଲେ ତାଙ୍କ ଘରକୁ ପଚରା ଉଚରା କରିବା ପାଇଁ ତାଙ୍କୁ ମଧ୍ୟ ଜେରା କରାଯାଇଛି ତେଣୁ ଏ ଘଟଣାରେ 20 ଜେରା କରାଯାଇଛି ଏବଂ ସେଠୁ ମଧ୍ୟ ଅନେକ ତଥ୍ୟ ପୁଲିସ ହାସଲ କରିଛନ୍ତି ଏବଂ ଯେତେବେଳେ ଭିସେରା ରିପୋର୍ଟ ଆସିସାରିଛି ତେଣୁ ବର୍ତ୍ତମାନ କଣ ରହିଛି ମୃତ୍ୟୁ ପଛରେ ନିର୍ଦ୍ଦିଷ୍ଟ କାରଣ କଣ ରହିଛି କେମିତି ତାଙ୍କର ମୃତ୍ୟୁ ହେଇଛି ସେ ସମ୍ପର୍କରେ ଆଉ କିଛି ଦିନ ଭିତରେ ନିଶ୍ଚିତ ଭାବରେ ସବୁ ଜିନିଷ ସ୍ପଷ୍ଟ ହେଇଯିବ ଯାହା ପୁଲିସ ପକ୍ଷରୁ କୁହାଯାଉଛି ତେଣୁ ଘଟଣା ମୃତ୍ୟୁ ପଛର କାରଣ କଣ ରହିଛି ସେ ସମ୍ପର୍କରେ ପୁଲିସ ପକ୍ଷରୁ ସମସ୍ତ ସ୍ୱଚ୍ଛତାର ସହିତ ଏବଂ ନିରପେକ୍ଷତାର ସହିତ ତଦନ୍ତ କରାଯାଉଛି ଏବଂ ଭିସେରା ରିପୋର୍ଟ ଯେହେତୁ ଆଜି ଆସିଯାଇଛି ତାପରେ ଅନୁଧ୍ୟାନ କରାଯାଉଛି ଏବଂ ଖୁବ୍ ଶୀଘ୍ର ତାଙ୍କ ମୃତ୍ୟୁ କାରଣ ସ୍ପଷ୍ଟ ହେବ ବୋଲି ପୁଲିସ ପକ୍ଷରୁ କୁହାଯାଉଛି ଶକ୍ତି ହବନି ଭିସେରା ରିପୋର୍ଟ ସମ୍ପର୍କରେ କିଛି ସୂଚନା ରହୁଛି କଣ ରହିଛି ରିପୋର୍ଟରେ ଦେଖନ୍ତୁ ମୃତଦେହ ବ୍ୟବଚ୍ଛେଦ ରିପୋର୍ଟରେ ଶ୍ୱାସରୁଦ୍ଧ ହୋଇ ତାଙ୍କର ମୃତ୍ୟୁ ହୋଇଥିଲା ଏବଂ ଯେହେତୁ ଆଜି ତାଙ୍କ ରିପୋର୍ଟ ହସ୍ତଗତ ହେଇଛି ସେ ସମ୍ପର୍କରେ ଅନୁଧ୍ୟାନ କରାଯାଉଛି ତାପରେ ସବିଶେଷ ତଥ୍ୟ ଦିଆଯିବ ବୋଲିକି ଯାହା ତଦନ୍ତକାରୀ ପୁଲିସ ଡିଏସ୍ପି ବନିତା ମାଝୀ ଯାହା ସୂଚନା ଦେଇଛନ୍ତି ତେଣୁ ନିଶ୍ଚିତ ଭାବରେ ଯେହେତୁ ତଦନ୍ତ ରିପୋର୍ଟ ସେମାନେ ଆଜି ପାଇଛନ୍ତି ଏବଂ ଆପଣଙ୍କର ଭିସେରା ରିପୋର୍ଟ ପାଇଛନ୍ତି ତେଣୁ ସେ ରିପୋର୍ଟରେ କଣ ରହିଛି ସେ ଅନୁଧ୍ୟାନ କରାଯାଉଛି ତାପରେ ସେମାନେ ସବିଶେଷ ତଥ୍ୟ ଜଣେଇବେ ବୋଲିକି ଯାହା ପୁଲିସ ଡିଏସ୍ପି ସୂଚନା ଦେଉଛନ୍ତି ଶକ୍ତି ଭିସେରା ରିପୋର୍ଟକୁ ତଦନ୍ତ କରାଯାଉଛି ଏବଂ ଅନୁଧ୍ୟାନ କରାଯାଉଛି ପରବର୍ତ୍ତୀ ସମୟରେ ଜଣାପଡ଼ିବ ତଦନ୍ତ ଆଗକୁ ବଢ଼ୁଛି ଆସିଷ୍ଟାଣ୍ଟ କଲେକ୍ଟର ସସ୍ମିତା ମିଞ୍ଜ ମୃତ୍ୟୁ ଘଟଣାରେ ପୁଲିସ ହାତରେ ଲାଗିଛି ଭିସେରା ରିପୋର୍ଟ ରିପୋର୍ଟ ହସ୍ତଗତ ହେବା ପରେ ପୁଲିସ ପକ୍ଷରୁ ଅଧିକ ତଦନ୍ତ ଆରମ୍ଭ ହୋଇଛି ବହୁତ ବହୁତ ଧନ୍ୟବାଦ ଅବନୀ ସମସ୍ତ ସୂଚନା ପାଇଁ